ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ୱେଲକମ୍ ବ୍ୟାକ୍ ଟୁ ସୁବାସ ଲାଇଫ୍। ତ ଏବେ ଏଠି ହେଇଗଲାଣି ସନ୍ଧ୍ୟା 6:07 ହେଲାଣି। ତ ମୋର ସନ୍ଧ୍ୟାର ଦୀପ ସନ୍ଧ୍ୟା ଦେଇସାରିଲିଣି। ତ ଖରାବେଳେ ମୁଁ କାଲି ଯେହେତୁ ଶିବରାତ୍ରି, ତ ମୁଁ ଆଜି ଡିପ୍ କ୍ଲିନ୍ ପୁରା ଘର କରିଦେଇଥିଲି, ନହେଲେ କାଲିକି ବେଳ ହେବନି ସକାଳୁ। ତ ଏବେ ସନ୍ଧ୍ୟାରେ ମୁଁ ପିଲାମାନଙ୍କ ପାଇଁ ନାସ୍ତା ବନାଉଛି, ପିଲାମାନଙ୍କର ହୋମ୍ୱାର୍କ ସବୁ ସରିଗଲା, ପାଠ ପଢ଼ାପଢ଼ି। ତ ସନ୍ଧ୍ୟା ଦେଇଥିଲି, ତ ପିଲାମାନେ ଟିକିଏ ଖାଇଲେ ବାହାରକୁ ଶାଶୁ ଯିବ ଖେଳିବାକୁ। ତ ଗେଲୁ, ଉଠିକିରି ଖେଳୁଛି, ଏପଟୁ ସେପଟୁ ହେଉଛି, ତା'ର ହୋମ୍ୱାର୍କ ବି ସରିଗଲାଣି। ତ ମୁଁ ଏମାନଙ୍କର ଫାଷ୍ଟ ଏମାନଙ୍କୁ ସନ୍ଧ୍ୟାବେଳର ଜଳଖିଆ ଖୋଇଦେବି, ତା'ପରେ ଏମାନେ ବାହାରକୁ ଟିକିଏ ଯିବେ ଖେଳିବା ପାଇଁ, ତା'ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ, ମୋ ବ୍ଲଗ୍ରେ ପିଲାମାନଙ୍କୁ ଫାଷ୍ଟ ଜଳଖିଆ ଦେଇଦେବି, ତାଙ୍କମାନେ ସନ୍ଧ୍ୟାବେଳେ ବା ଭୋକ ଆକ୍ଚୁଆଲି ଭୋକ ହେଲାଣି, ଆଜି ବେଶୀ ଲେଟ୍ ହେଇଗଲାଣି, 7:00 ହେଲାଣି। ଗେଲୁ ଏବେ ଉଠିଲା, ତ ଶାଶ୍ୱତ ବି ତା'ର ହୋମ୍ୱାର୍କ ଗୁଡ଼ାଏ ଥିଲା ସରିଲାଠୁ ଟାଇମ୍ ହେଇଗଲା। ତ ପିଲାମାନେ ଆଗେ ଖାଇଦେବେ, ତା'ପରେ କାଲି ଯେହେତୁ ଛୁଟି ଅଛି, ଲେଟ୍ରେ ବି ଆଉ ଟିକିଏ ଗଲେ ଡିନର ଲେଟ୍ରେ କଲେ ହେବ। ତ ଫାଷ୍ଟ ଏମାନଙ୍କୁ ଖୁଆ ପିଆ ସରିଲା ପରେ ମୁଁ ରୋଷେଇ କରିବାକୁ ଯିବି। ଆଜି ମୁଁ ତାଙ୍କମାନେ ମ୍ୟାଗି ଖାଇବେ ବୋଲି ହାଟ କରୁଥିଲେ, ତ ମୁଁ ଅଟା ମ୍ୟାଗି ଆଣିଥିଲି, ତ ତାଙ୍କ ପାଇଁ ମ୍ୟାଗି ବନେଇଦେଲି, ତାଙ୍କେ ଖାଇଲେ। ତା'ପରେ ଏବେ ହର୍ଲିକ୍ସ ପିଇବେ, ଗରମ କରିଛି, କ୍ଷୀର ଗରମ କଲି, ତାଙ୍କ ହର୍ଲିକ୍ସ ଟିକିଏ ପିଇବେ, ପିଇକିରି ଶାଶୁ ଯିବ ଖେଳିବାକୁ। ସନ୍ଧ୍ୟା 7:00 ହେଲାଣି, ତ ମୁଁ ଏଠି ଆଜି ସକାଳେ ଖରାବେଳେ ହିଁ ପିଲାମାନେ ଶାଶୁ ଗେଲୁ ସ୍କୁଲ ଗଲାପରେ, ଶାଶୁତର ଆଜି ସ୍କୁଲ ନଥିଲା, ତା'ର ପିକ୍ନିକ୍ ଥିଲା, ତ ତା'ର ଆଜି ସ୍କୁଲ ଛୁଟି ଦେଇଥିଲେ, କାହିଁକିନା ପିଲାମାନେ କାଲି ଦିନ ଯାକ ସେଇଠି ଗୋଟେ ଏଠି ଗୋଟେ ପାର୍କକୁ ନେଇଥିଲେ, ରିସୋର୍ଟଟାକୁ ନେଇଥିଲେ, ତ ସେଇଠି ତାଙ୍କ କାଲି ଖେଳି କୁଦିକିରି ତାଙ୍କର ଯାଇଥିଲେ ବି, ସେ ଆଜି ଯାଇନଥାନ୍ତା ଖୋଲା ଥିଲେ ବି, କାହିଁକିନା ତା'ର ବଡି ବହୁତ ପେନ୍ ହେଉଛି, ସେ ଛୁଟି ଦେଇଥିଲେ ଆଜି। ତ ଏବେ ତାଙ୍କର ଜଳଖିଆ ଦେଲି, ଶାଶ୍ୱତର ଆଜି ଖରାବେଳେ ହିଁ ମୁଁ ଡିପ୍ କ୍ଲିନ୍ ଯେଉଁଠି ଯାହା କରିବା ତା କରିଦେଇଥିଲି, କାଲି ଶିବରାତ୍ରି ଫାଷ୍ଟିଂରେ ଏସବୁ ବିଲକୁଲ ହୁଏନି। ତା'ପରେ ସକାଳୁ ଜଲ୍ଦି ଯେତେ ଜଲ୍ଦି ମନ୍ଦିରକୁ ଯାଇ ଆସି ହେରି, ସେତେ ନହେଲେ ଭିଡ଼ ହେଇଗଲେ ବହୁତ ଟାଇମ୍ ଲାଗେ, ତ ଭାବିଛି ସକାଳୁ ଜଲ୍ଦି ଉଠିକିରି 7:00 ଉଠି, କାହିଁକିନା ଶାଶ୍ୱତର ଆବାକସ୍ କ୍ଲାସ୍ ଅଛି, ସେ ଉଠିବ, ମୁଁ ତା ସହିତ ଉଠିକିରି ଝାଡ଼ୁ କରିକିରି ଗାଧପାଧ ହେଇକିରି ଆସିଲା ପରେ ଘରର ପୂଜା ସାରି 9:00 ମନ୍ଦିରକୁ ଯିବି। ତ କାଲି ଶିବରାତ୍ରି ଯେହେତୁ ମୁଁ ଆଜି ଘରର ଯେଉଁଠି ଯାହା ସଫାସୁତୁରା ପୋଛାପୋଛି କରିଦେଲି, କପଡ଼ା ବି ଧୋଇଦେଇଛି, ଏବେ ଶୁକେଇ ଦେବି ରାତିରେ, କାହିଁକିନା ସକାଳୁ ସବୁ କାମ କଲାଠୁ ନା ଫାଷ୍ଟିଂରେ ହାଲିଆ ବି ଲାଗେ, ସକାଳୁ ତ ଜଣାପଡ଼େନି, ଖରା ପଡ଼ିଲୁ ନା ଆଫ୍ଟରନୁନ୍ରୁ ମାନେ 3-4 ପଟୁ ଟିକେ ହାଲିଆ ଲାଗେ, ଆଗେ ଜଣାପଡ଼ୁନଥିଲା, ଥାଇରଏଡ଼୍ ବାହାରିଲାଠୁ ନା ମୋତେ ଦିନଯାକ ଯେତିକି ବି ହେନି ନା ସନ୍ଧ୍ୟାଟା ବେଶୀ ୱିକ୍ ଲାଗେ, ସକାଳୁ ଜଣାପଡ଼େନି, ଯେତେବେଳେ ଘରର ପ୍ରାୟ ସବୁ କାମ ସଜାଉଛି, ଲଞ୍ଚ ସେମାନେ ସବୁ କରିସାରିଲା ପରେ 3-4 ବେଳେ ହାଲିଆ ଲାଗେ। ତ ମୁଁ ଏବେ ଭାବିଛି ପାଲକ ପରଠା ବନେଇଦେବି, ତ ସକାଳୁ ପିଲାମାନଙ୍କ ପାଇଁ ନାସ୍ତା ହେଇଯିବ, ବ୍ରେକଫାଷ୍ଟରେ ରଖିଦେଇ ପାଲକ ପରଠା ଏବେ ବନେଇଦେବି, ଟିକିଏ ଅଧିକ ବନେଇଦେଇଛି, ତ ସକାଳୁ ତାଙ୍କର ଜଳଖିଆ ଆଉ ଟେନସନ୍ ନାହିଁ, ପାଲକ ପରଠା ଖାଇଦେବେ। ଭେଣ୍ଡି କାଢ଼ିକି ରଖିଛି, ଭେଣ୍ଡି ସଫା କରିଦେଇଛି, ସଫା କରିକି ରଖିଦେଇଥିଲି, ତ ଭେଣ୍ଡି ଆଳୁ ସବଜି ଟିକିଏ ବନେଇଦେବି,
आ एठी पालक काटिकिरी काटिनी धोईगिरी रखी देतिली त डिए पानी छल्ला परे ताको छोट छोट काटी पालक परठा बनी देबी पालक चाट के बनेबी पीबी पालक परठा कर देबी सात डालनी त रात्रि ही परठा कर देखबी तें कने सकल गरम करी पिलानो देती त काली सका मसाला त चलन तो स्टार्ट करबा तब आज ब्लॉग टी भले प्लीज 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 लाइक कर दिं जो मैंने भी नुआ देखते प्लीज सब्सक्राइब कर दिं वीडियो टी केमी लगेगा कमेंट करी कहत तो चलो तो स्टार्ट कर पालक परठा करिया पई पालक स छोटो छोटो करी काट दे छी त सेतरे अट्टा पकई दे छी जीरा डिके हल्दी पाउडर आ लाल मिर्च पाउडर डिके लाल मिर्च से ते तीखा नै खाली कलर आसीबा पई आ ता सहित लूण पकई दे छी स्वाद अनुसार आ ता सहित मो पैकेट थिला मैगी मसाला थिला मैगी मैजिक मसाला त सेथिर मु डिके ऐड कर दे छी एन मते ता टेस्टडा बहुत भलो लागे से ऐड कर देखिए फ्रिज रे मो धनिया पत्र अदार पेस्ट रखी थी तो ताइर भी टी चमचटी ऐड कर देखिए कंचा लंका टी पठाई तो टी थिला तो मुझे पकईदे धनिया पत्र स्मेल भी बहुत बढ़िया लगे पकईले तो तेल टी पकईले मुझे अटा अटा चकड़ी रखिदेवी गोटे 10-15 मिनट घोड़े कभर कर रखीदेवी तापर मुझ परठा बनईबी अटा चकड़ी मुझे अध घंटा टी पखापाखी रखी तो आप परठा बनेबी पतला पतला करना स्मूथली बेलबी ना तले लग मेथी परठा जमी करा हुए सेमती ही करी तो परठा परठार घी लगे परठा करदेवि पिलानी मेथी परठा भी टेस्ट लगे पिलाने खाई दिखती पालक भी बहुत भल लगे तो मेथी परठा बेसी समय करता है पालक एमती के बड़ी जाइए मुझे ना मेथी बेसी समय करता है मेथी परठाटा ना परठा कले तार पिताटा एत जना पड़े कड़वाटा तरकारी मेथीर शगर कले ना से तार कड़वा जना पड़े परठार एत जना पड़े तो मुझे बटर लगे पिलाना फास्ट परठा बनईदेवी खोई सारापर आकी सका जो बनईबी पर बनईबी Thank you.
मो पिलान पई खोइबा पई परोटा गरम गरम परोटा माने गरम अछि पिलानो खोइ देबी आ ता सहित भेंडी आलू भजा भी करछि पिलामन को खोइ देबी काई प्योर परोटा राग नै लाल मिर्ची पाउडर मो खाली जो कलर पई पकाई थिली आ त परोटा भी बहुत स्मूथ हे छि पतला पतला हेगिरी त तांगन खोइ सल्ला परे मो किचन सफा करबी आ ता परे किचन सफा करबी करबा पूर्वर मो बाकी थिबा परोटा कर देबी काई नै अबे नडा अधेलाणी बाकी परोठा कलाड़ बहुत लेट हो जीवो पिलान पई सकाळ पई परोठा बनेतबी तापर किचन क्लीन